진짜 잘 해야죠. 야. ଏବେ ଆମେ ନିଧି ବନରେ ପହଞ୍ଚିଲୁ। ଇସ୍କନରୁ ଆସିଲୁ ପ୍ରେମ ମନ୍ଦିର, ହେଲେ ପ୍ରେମ ମନ୍ଦିର ବି ବନ୍ଦ ଅଛି, 6ଟାରେ ଖୋଲିବ। ସେଥିପାଇଁ ଏଠି ଠିଆ ହେଇଛୁ, ଭିଡ଼ ଯେ ବହୁତ ଭିଡ଼, ଆଉ ତା ଉପରେ ଖରା। ଖୋଲିଲା ଖୋଲିଲା ସେଟା ଏଇନା ଖୋଲିଦେବେ ଯେ ଏପଟରେ ଖୋଲିବେ ଏଇନା। ଏଇଟା ବଢିଆ ହେଇଛି ନା, ଚାଲୁନୁ। ନାମ ସିମେଣ୍ଟରେ ପ୍ଲାଷ୍ଟିକ୍ର କେତେ ବଢିଆ ହେଇଛି, ପୁରା ଓରିଜିନାଲ।
କରିଛି। पोज चेंज कर। नाही अंधार नाही अंधार येईन। शिव तांडव होला शिव देखिकि बारा बढ़िया मजा नौ पानी पिवं गाधो ये बढ़िया है। ଏଇଟା କେତେବେଳେ ଛାଇ ପଡ଼ିଲାନି ନା ପଡ଼େ ସେଥିପାଇଁ ଥଣ୍ଡା ଅଛି। ବସିଯା ଟିକେ ଗୋଡ଼ ଭଙ୍ଗିଲାଣି ବସିଯା ବସିବୁନି କାନ କୋଉ ଠିଆ ହେଇଛି ପର୍ବତ ଟିକିଛନ୍ତି ଓ ସେପଟେ ଦେଖିକି ଏପଟେ କହୁଛି ସେଇଟା ତାର ପସନ୍ଦ ହେଇଛି ଖାଲି।
ରିଙ୍କୁ କ'ଣ ଖାଇବୁ ଦେଖିଲୁ କ'ଣ ଖାଇବୁ କ'ଣ ମତେ ମତେ ପଚାରୁନୁ କ'ଣ ଖାଇବୁ ପଚାରୁ କେମିତି କହୁଛି ହାତ ଲଗା ନା କୋଉଟା ଖାଇବୁ ହଁ ସେ ଅର୍ଡର୍ କରିଛି ଦେଖ ସେ ଅର୍ଡର୍ କରିଛି ଦେଖ କେତେବେଳେ ଆସିବ ଟ୍ରେନ୍ ଟ୍ରେନ୍ କେତେବେଳେ ଆସିବ 10:00 ଗୁଡ୍ ନାଇଟ୍ ଚାଲ ଶୋଇପଡ଼ ଶୋଇପଡ଼ ଜଲ୍ଦି ଶୋଇପଡ଼ ଶୋଇବନି।